ସାତ ଅଛୁ ସିଆର୍ପିରେ। ସିଆର୍ପିରେ ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି, ଠାକୁର ତ ଦେଖିଲେ, ଦେଖନ୍ତୁ କେତେ ଭଲସେ ଡେକୋରେଟ୍ କରିଛନ୍ତି, ପୁରା ରୋଡ୍ ସଜେଇ ଦେଇଛନ୍ତି, ବଢ଼ିଆ ଦେଖାହଉଛି ରୋଡ୍। ଆମେ ଆସିଥିଲୁ ବୁଲିବାକୁ, ହେଲେ ଯେହେତୁ ବର୍ଷା କାଦୁଅ ସେଥିପାଇଁ ବେଶୀ ଠିକ୍ରେ ବୁଲି ହଉନି, ସବୁଆଡ଼େ ବର୍ଷା, ପାଞ୍ଚ ମିନିଟ୍ ଛାଡ଼ି ପାଞ୍ଚ ମିନିଟ୍ ବର୍ଷା ହେଉଛି। ଏଠି ଫୁଡ୍ ଷ୍ଟଲ୍ ବି ସବୁ ଖୋଲିଗଲାଣି, ଆମେ ଚାଲିଲୁ ଏଇ ସାଥେ ମାଇଣ୍ଡ ଫ୍ରେଶ୍ କ'ଣ ଟିକେ ଖିଆପିଆ କରିବୁ, ଆଉ ତାପରେ ରାତିରେ ବୁଲିଯିବା ନୟାପଲ୍ଲୀ ଗଣେଶ। ଆମେ ସେ ମାଇଣ୍ଡ ଫ୍ରେଶ୍ ଅଛୁ, ଆଉ ଏଠି ଦେଖୁଥିବେ ତ କେତେ ଭିଡ଼, କଲେଜ ପିଲାମାନେ ସବୁ ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ଏଗୁଡ଼ୁ ଚା ଫା ପିଇକି ଯିବା, ତାପରେ ଯିବା ନୟାପଲ୍ଲୀ ଗଣେଶ ମନ୍ଦିର ଗଣେଶ ଦେଖିବା, ଯେଉଁଟାକି ବାଉନ ପୁତ୍ର ହେଇଛି। ଆମେ ଅର୍ଡ଼ର ଦେଇଛୁ, ଅର୍ଡ଼ର ଆସିବାକୁ ଦେଖିବା, ଚାହା ଆସିଗଲାଣି ଦେଖନ୍ତୁ, ଏଠି ତାର ଚା ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଯେତେଥର ଆସେ ଏଠି ଚା ତ ଅର୍ଡ଼ର କରେ, ଦେଖିବା କ'ଣ କେମିତି ଆଜି ଲାଗୁଛି। ଆଉ ଆଜି ବି ଭଲ ଅଛି, ଆଜି ବି ଚା ବଢ଼ିଆ ଅଛି, କିଟକାଟ ସେ ଗୋଟେ ଅର୍ଡ଼ର କରୁଛୁ, ଦେଖିବା କ'ଣ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ ମୋ କିଟକାଟ ସେକ୍ ପଳେଇ ଆସିଲାଣି, କେତେ ବଢ଼ିଆ ଦେଖାହଉଛି, ଟ୍ରାଏ କରିବା ଦେଖିବାକୁ, ଟ୍ରାଏ କରିବା କେତେ ସାରା ଚକୋଲେଟ୍ ଫକୋଲେଟ୍ ପକେଇ ଦେଇଛନ୍ତି। ଅଲଗା ପ୍ରକାର ଲାଗୁଛି, ଦେଖନ୍ତୁ ଆପଣମାନେ ବି ଟ୍ରାଏ କରିବେ ଦିନ। ଆଉ ଏଟା ହଉଛି ଆମ ସିଆର୍ପିରୁ ନୟାପଲ୍ଲୀ ଯିବାକୁ ବାଟରେ ଆଉ ଗୋଟେ ଗଣେଶ ବସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବୁଝାବୁଝି ସବୁ। ଆଉ ଏଟା ଗୋଟେ ବାଟରେ ଗଲାବେଳକୁ ଇଏ ବି ଆମର ଗୋଟେ ୟୁନିକ୍ ଡିଜାଇନ୍ର ଷ୍ଟୋନ୍ ଫୋନ୍ ପକେଇ କରିଛନ୍ତି, ବଢ଼ିଆ ଦେଖାହଉଛି। ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ବ୍ୟାକ୍। ଆମେ ଯାଉଛେ ତମ ନୟାପଲ୍ଲୀରେ ହେଇଛି ଗୋଟେ 52 ଫୁଟ୍ର ଗଣେଶ, ସେଇଠିକି ଯିବା ଆଜି ବୁଲିବାଲିକି ଆସିବା, ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲେଣି, ଦେଖନ୍ତୁ ଦେଖନ୍ତୁ ଏଇଭଳିଆ ଡେକୋରେସନ୍ ହେଇଛି, କେତେ ଦୋକାନ ପଡ଼ୁଛି, ଏଇଠି ଗୋଟେ ଛୋଟ ପିଲାଙ୍କର ଖେଳିବାକୁ ପଡ଼ିଛି, ମାଇକ୍ ଫାଇକ୍ ଏତେ ବାଜୁଛି ଠିକ୍ରେ ଶୁଭୁନି, ଦେଖିବା କ'ଣ ହେଉଛି।
ଦେଖୁଛନ୍ତି ତ ଏଠି କେତେ ଭିଡ଼ ହେଇଛି ପୁରା ବହୁତ ଲୋକ ଦେଖିବାକୁ ଯାଉଛନ୍ତି ଭୁବନେଶ୍ୱରର ଏଇଟା ବୋଧେ ସବୁଠୁ ବଡ଼ ମେଢ দেখ সারণ বাহারি হইছতে পুরা ভিড় হইছে জোরদার পুরা ভিড় হইছে জোরদার ঠাকুর দেখি বাহারিলে আও এত ভিড় হইছে ঠাকুর চলে আমি তো যাব এপট চলো তো যাব বড় দেখা এবে ঠাকুর দেখা সাইলে এবে আমি কোন খাই ଏଠି ପଡ଼ିଛି ମକଟେଲ ସେପଟରେ ଚାଟ ଆମ ନୂଆସାହି ଆମ ସିଏମ୍ ଇନଷ୍ଟିଚ୍ୟୁଟ୍ ପାଖରେ ସବୁ ପଡ଼ିଛି ଛୋଟ ମୋଟ ଦୋକାନ ସବୁ ବହୁତ ଗୁଡ଼ା ପଡ଼ିଛି ଆଉ ଘର କରଣା ଜିନିଷ ଗୁଡ଼ି କିଣିବ ଆଚାର ପାମ୍ପଡ଼ ବରହମପୁରରୁ ଆସିଛି ବୋଧେ ମକଟେଲ ବିସ୍କୁଟ ବାଲା ତା ହାତ ଧରୁନା କି ଗୋଟା ତୋ ହାତ ଧରୁନାହାନ୍ତି କେହି ନିଶାର ହାତ ଧରୁନାହାନ୍ତି କେହି ବୋଲି ଗଣେଶ ଲାଲ ଆସିଲେଣି ଆଗେ ଫାଷ୍ଟ ଖାଇ ମକରା କେକ୍ ଲିସା କଣ ଖାଇବୁ ଏଇ ଲଙ୍କା ଚପ ଆମର ଖାଇବା ଦେଖିବା ଇନଫ୍ଲେସନ ଏତେ ବଢିଗଲାଣି ମଥୁରା କେକ୍ ଏବେ 10 ଟଙ୍କାରେ ମାତ୍ର 2 ମଥୁରା କେକ୍ ରେଟ୍ ଭାରି ବଢ଼ିଗଲାଣି କିଛି କରିହେବନି ହଁ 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 ଏଠି ମକଟେଲ ମିଳୁଛି ଦେଖିବା ପରେ ଯଦି ହେବ ଟ୍ରାଏ କରିବା ହଁ ଏଠି ସବୁ ଘର କରଣା ଜିନିଷ ଛୋଟ ଛାଟିଆ ଜାଗାରେ ଯେତିକି ପଡ଼ିଛି ଭଲ ପଡ଼ିଛି ମକଟେଲ୍ସ ଆଉ ଇଏ ସବୁ ଜିନିଷପତ୍ର ଆମ ପିଲା ସବୁ ସେଠି କ'ଣ ରହିକି ପାମ୍ପଡ଼ ଫାମ୍ପଡ଼ ଖାଉଛନ୍ତି ବୋଧେ ଦେଖାଯାଉ କ'ଣ କଣ୍ଡିସନ କ'ଣ ପରିସ୍ଥିତି ଅଛି ଆମକୁ ଏଠି କିଛି ଖାଇବାକୁ ମିଳୁନି କ'ଣଟା ଭଲ ଖାଇବା ଜିନିଷ ଦେଖିବାକୁ ପଡ଼ିବ ତ ଏଠି ହେଉଛି ପଟାଟୋ ସ୍ପ୍ରିଙ୍ଗ ଏଇଟା ଟ୍ରାଏ କରିବା
ମୁଁ କହୁଛି ଆଉ ତ ବୁଲି ହବନି ଆମେ ଅଛୁ ଏଇଠି ସାଙ୍ଗ ବି ଦେଖା ହେଇଗଲା ଏଇ ସୌମେନ୍ଦ୍ର ଆମେ ବସାରେ ବୁଲୁଛୁ ଏଉଠୁ କ'ଣ କିଣା କିଣି ଚାଲିଛି ଦେଖିବା ଚାମଚ ଫାମଚ କ'ଣ ଯଦି ହବ ନେଇଯିବା ବର୍ଷା ବର୍ଷା ଛାଡ଼ିଲାଣି ବର୍ଷା ଛାଡ଼ିଗଲା ଆମେ ଯିବା ଟିକେ ବୁଲି ଆସିବା ହାଲକା ଫୁଲକା ଉଡ଼ା ବର୍ଷା ଆଉ ଏବେ ବର୍ଷା ଉଡ଼ା ବର୍ଷା ହେଉଛି ବେଲୁନ୍ ଫେଲୁନ୍ ଟଙ୍କା ହେଇଛନ୍ତି ଦେଖନ୍ତୁ ଏମିତି ବର୍ଷାରେ ଆସନ୍ତୁ ବୁଲିବାକୁ ଗଣେଶ ପୂଜା ମଜା ଆସିଯିବ ପୁରା ଆମେ ବର୍ଷା ପାଗକୁ ଏନ୍ଜୟ କରିବାକୁ ପଳେଇଲୁଣି ଜଲ୍ପି ଆଉ ପକୁଡ଼ି ଖାଇବାକୁ ଝିପ୍ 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 ବର୍ଷା ପକାଉଛି ସେଇଥିରେ ଜଲ୍ପି ପକୁଡ଼ି ଖାଇବାର ମଜା ଆସିଯିବ ଜଲ୍ପି ପକୁଡ଼ି ଖାଇକି ଯିବୁ ଆସିଗଲାଣି ଆମ ଜଲ୍ପି ଆଣ୍ଡ ପକୁଡ଼ି ପାଖରେ ଗୋଟେ ମେଢ ହେଇଛି ଗୋଟେ ବହୁତ ବଢିଆ ସଜେଇଛନ୍ତି ଦେଖିବା ଟିକେ ଟିକେ ରେକର୍ଡିଂ ଦେଖନ୍ତୁ କେତେ ବଢିଆ ସେ ସଜା ହେଇଛି ପୁରା ସ୍ପେସରେ ବସିଛନ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।